ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ଆଜି ବ୍ଲଗ୍ରେ ଏତେ ସବୁ ପରିବା କ'ଣ ପାଇଁ? କାରଣ କାଲି ହେଉଛି ଅରାନ୍ଧିଆ। ଅରାନ୍ଧିଆର ଗୋଟେ ପ୍ରଥା ଅଛି ଯେ ଗୋଟେ ଦିନ ପୂର୍ବରୁ ରୋଷେଇ କରି ତାପର ଦିନ ଚୁଲି କିମ୍ବା ଗ୍ୟାସ୍ ନ ଲଗେଇ ସେଇ ସବୁ ତରକାରୀକୁ ସେଇଦିନ ଖାଇବା ପାଇଁ। ଆର ଗୋଟେ କଥା ଅଛି ପୁରାଣରେ ଯେ ଯେବେ କୃଷ୍ଣ ଭଗବାନ ଯମୁନା ନଦୀର କାଳିଆନାଗ ସହିତ ଯୁଦ୍ଧ କରିଥିଲେ, ସେ ଆଉ ସେଇ ଯେଉଁ ଲୀଳା ସବୁ ଥିଲା, ସେଇ ଲୀଳାକୁ ଦର୍ଶନ କରିବା ପାଇଁ ଗ୍ରାମବାସୀମାନେ ଯିଏ ରୋଷେଇ କରିକି ଯାଇଥିଲେ ତାଙ୍କ ପାଇଁ ସଜ ଅରାନ୍ଧିଆ, ଆଉ ଯିଏ ବିନା ରୋଷେଇ କରିକି ଯାଇଥିଲେ ତାଙ୍କ ଲାଗି ବାସି ଅରାନ୍ଧିଆ। ମାନେ ଗୋଟେ ଦିନ ପୂର୍ବରୁ ରାନ୍ଧିକି ରଖିବେ ଆଉ ତା ପରଦିନ ବିନା ଚୁଲି ଜଳେଇକି ଖାଇବେ। ଆଉ ଯେଉଁମାନେ ରାନ୍ଧିକି ଯାଇଥିଲେ, ସେମାନେ ସେଇଦିନ ରୋଷେଇ କରିସାରି ଗ୍ୟାସ୍ ପତ୍ର ଚୁଲି ପୋଛିକି ପୂଜା କରିବେ, ତାପରେ ଯାଇକି ଖାଇବେ। ତ ଇଏ ହେଉଛି ସେ ଷ୍ଟୋରି। ତ ଯେହେତୁ ଆମର ହେଉଛି ବାସି ଅରାନ୍ଧିଆ, ତ ସେଥିପାଇଁ ଆମର ତରକାରୀ ମାନ ସବୁ ହେଇଗଲାଣି ଆଉ ଭାତ ରାନ୍ଧି ପଖାଳ ମଧ୍ୟ ହେଇଗଲାଣି। ସବୁ ପ୍ରିପାରେସନ୍ ହେଇସାରିଲା ପରେ ତାପରେ ତାକୁ କଦଳୀ ପତ୍ରରେ ଢଙ୍କାଯିବ, କାରଣ ସବୁ ତରକାରୀ ବାସି ନଯାଏ। ସେଥିପାଇଁ କଦଳୀ ପତ୍ର ଢାଙ୍କି ଦିଆଯିବ। ପୁରା ଲାଇଟ୍ ଅଫ୍ କରିକି କବାଟ ଦିଆଯିବ। ସେ କବାଟଟା ଗାଧୋଇ ସାରିକି କାଲି ପୂଜା କଲା ବେଳେ ହିଁ ଖୋଲାଯିବ, ତା ପୂର୍ବରୁ ଖୋଲାଯିବ ନାହିଁ। କିନ୍ତୁ ଟାଇମ୍ ଏବେ ହେଇଗଲାଣି 11:30। ଚାଲନ୍ତୁ ଏବେ ଶୋଇବା। ମର୍ଣ୍ଣିଂରେ କବାଟ ଖୋଲିକି ଦେଖିବା କେମିତି କ'ଣ ପୂଜା ହୁଏ। ତ ସକାଳ ହେଇଗଲା। ତ ଏବେ ଆମେ କବାଟ ଖୋଲିକି ଲାଇଟ୍ସ ଅନ୍ କରିକି ତାପରେ ଏବେ ଚୁଲି ପୂଜା ହେବ। ଆଉ ଯିଏ ଘର ବଡ଼, ସେହି ପୂଜାଟା କରିପାରିବ। ଯେମିତି ବଡ଼ ବୋହୂ, ବଡ଼ ଶାଶୁ, ଯିଏ କୁଟୁମ୍ବରେ ଯିଏ ବଡ଼ ଥିବ, ତ ସେଇ ପୂଜାଟା କରିପାରିବ। ପ୍ରଥମେ ସେ ଅରୁଆ ଚାଉଳଟାକୁ ବାଟି, ତାକୁ କାଠୁଆ ରଙ୍ଗ ବାଟି, ତାକୁ ନାଗ ନାଗୁଣୀ କରାଯିବ। ସେଇଟା ଚୁଲି ଭିତରେ ରଖିକି ତାକୁ ପୂଜା କରାଯିବ। ଯେହେତୁ ସେ ପୂଜାଟା ସେଟା ଆମର ପୁରୁଣା ଘର, ଯେଉଁ ଆର ଘର, ଯେଉଁ କୁଟୁମ୍ବ ଯୋଉଠି ଅଛନ୍ତି, ସେଠି ପୂଜା ହୁଏ। ତ ମୁଁ ସେଟା ଆପଣଙ୍କୁ ଦେଖେଇ ପାରିବିନି। ତ ଆମେ ଡିଷ୍ଟାନ୍ସରେ ରହିଛୁ, ସେଥିପାଇଁ ସେ ଝୁଣ୍ଟି ପାଣି ଆଣିକି ଆମର ସେଠି ସବୁ ପକା ହେଲା ଆଉ ପୂଜା କରାହେଲା। ତାପରେ ଗ୍ୟାସ୍ ମଧ୍ୟ ପୂଜା ହେବ ଏବଂ ଯେଉଁ ଖାଦ୍ୟ ରନ୍ଧା ଯାଇଥିଲା, ସେସବୁ ମଧ୍ୟ ସବୁ ପୂଜା ହେବ। ପୂଜା ହେଇସାରିକି ଭୋଗ ଦେଇକି ତାକୁ ଛଡ଼ାଯିବ ପାଣି। ତ ଇଏ ହେଉଛି ଅରାନ୍ଧିଆର ଷ୍ଟୋରି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।